सबू आले इनक्वारी कले तहसीलदार आला इनक्वारी कला आर गला आर घर मिलवा तुमके बाला आर गला जो से घर नहीं दबार ना इलाकारे जोग्यंकु आवास नाही थिला बाला को मिलुछि नथिला बाला को नाही वर्ष वर्ष धरी चाळ कुडिया घरे जीवन बितुछि एहुछि नुआपडा जिला बोडेन ब्लॉक उपांत खैरो फाडीका ए गारे रहुतिबा पुस्तम हंसंक चाळ कुडिया घर को टिके देखंतु किछि काठ गंडी छोटो छोटो काठरे ठिया होइतिबा एही जरी पॉलिथिन चाळ कुडिया घरे आजि को 10 वर्ष हेला रहि आसुछंती हि परिवार सरिसुप पसिबा संग को वर्षा पानी बि पसि जाय बहु कष्टरे खरा वर्षा शीतरे वर्ष वर्ष धरि ए परिवार रहि आसुछंती 5 बरस 10 बरस हाल नामे 5 परिवार 6 परिवार आछु इड़की मिड़की सबू के आम के आचु जे भगवान जानबा माँ तो घर थिला लोक के घर मिलुचे जे घर के ने भंगाबार अलग लगे लगे भी जिकर घर गाड़ू चो आर से घर के ओदरो चत आर बनु चत थिला घर मन के ईटा घर मन के ने दोचे आर आमर काती घर गुट बने थिलु जे से काती घर भांगी गला के सरकार आम के ने देखबा सेटा आ गया पुस्तमर जेनटा झुपड़ी कुड़िया आगो जेनटा मेट करी थिला गया वर्षा पेड़ रे भांगी गला आ गया समस्ते आसी कर देखले भी ତାପରେ ତହସିଲଦାର ଆସିକ ଦେଖିଲେ ବି ଡି ଓ ବି ଦେଖିଲେ ତାପରେ ଆଜ୍ଞା ଇଓ ବି ଦେଖିଲେ ଦେଖି ଗଲା ପରେ ଆଜ୍ଞା ତମକେ ଘର ମିଳିଯିବା ବେଲେ ଆର୍ ସେନୁ ନା ଆଜ୍ଞା ଘର ଆସବାର ନି ସେ ନେଇକି ଚାରିଟା ଖୁଟା ଗାଡ଼ିକେ ତାଲପତ୍ରୀ ଗୋଟେ ଦେଲେ ଆଜ୍ଞା ସେ ବ୍ଲକରୁ ତାଲପତ୍ରୀ ଗୋଟେ ଆଣିଲେ ଆର୍ ଆଡ଼ି କରି ଅଛନ୍ ତାଙ୍କର ପରିବାର ଆଜ୍ଞା ବର୍ଷା ଶୀତ ଖରା ସବୁବେଳେ ଆଜ୍ଞା ତାଙ୍କର ଅସୁବିଧା ହେଉଛେ ପିଲା ଛୁଆ ପାଞ୍ଚଟା ଅଛନ୍ ଆଜ୍ଞା ଏମିତି କରି ଚଲୁଛ ଯେତେ ସରକାର ଆସୁଛ ଦେଖୁଛନ୍ ବି ଆଜ୍ଞା କୌଣସି ସାହାଯ୍ୟ ଗୋଟେ ନେଇ କରିବା ଘର ଗୋଟେ ଦିଅ ବୋଲି କହିଲେ ବି ନେଇ ଦେବା ଆବାସଟିଏ ପାଇଁ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସକୁ ବାରମ୍ବାର ଯାଇଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି ଚାଳ କୁଡ଼ିଆ ଘରକୁ ନେତାଠୁ ପ୍ରଶାସନ ଦେଖିକି ଯାଇଥିଲେ ବି କିଛି ସୁଫଳ ମିଳୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି କେନ୍ଦ୍ର ସରକାର ଦେଉଥିବା ଆବାସ ଯୋଜନାକୁ ନେତା ଏବଂ ପ୍ରଶାସନଙ୍କର ମନମାନି ଚଳାଇ ଯୋଗ୍ୟଙ୍କୁ ନ ଦେଇ ଥିଲା ବାଲାଙ୍କୁ ଘର ଦେଉଥିବା ଅଭିଯୋଗ ହୋଇଛି ଏମିତି ଘରେ ତ ଦଶ ବରଷ ହେଲା ମୋର ପୁଅ ପୁଅ ଆସ ସାପ ସମୁଚେ ଗମ ସମୁଚେ ସବୁଟା ସମୁଚେ ହାଁ କେନ୍ତା କରି ପାଞ୍ଚ ପରିବାର ସହୁଛି ଯେ ଭଗବାନ ଜାଣିବା ସରକାର ଘର ମାନେ ଦଉଛେ ବୋଲୁଛେ ଯେ ହେଟା ତ ସେ ଘର ତ ଆସୁଛେ ଯେ କିଏ ଆସୁଛେ କି ନିଆ ଆବାର ଯେ କି ବାଟେ ହଜି ଯାଉଛେ ଯେ ଆମେ ନେଇ ଜାଣୁ ନିଶ୍ଚିତ ଭାବେ ଆମର ଯେଉଁଟା ସରକାରୀ ସ୍ତରରୁ ଯେଉଁ ସୁବିଧା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିମ୍ବା ବିଜୁ ପକ୍କା ଘର ଯୋଜନା ମାଧ୍ୟମରେ ଯଦି ସେ ଇଲିଜିବୁଲ୍ ଅଛନ୍ତି ଏବଂ ତଦନ୍ତ କଲା ପରେ ଆମର ଟିମ୍ ଯାଇକରି ଦେଖିଲା ପରେ ଯଦି ପ୍ରକୃତରେ ଇଲିଜିବୁଲ୍ ଅଛନ୍ତି ଆମେ ତାଙ୍କୁ ଯେମିତି ଶୀଘ୍ର ଘର ପାଇପାରିବେ ସେ ଉପରେ ପଦକ୍ଷେପ କେନ୍ଦ୍ର ଦେଉଥିବା ଆବାସକୁ କେଉଁ ସ୍ୱାର୍ଥରେ ରାଜ୍ୟ ସରକାର ମନମାନି ଚଳାଇଛନ୍ତି ପୁସ୍ତମ ହଂସଙ୍କ ପରିବାର ବର୍ଷ ବର୍ଷ ଧରି କୁଡ଼ିଆ ଘରେ ରହୁଛନ୍ତି ହେଲେ କାହିଁକି ପ୍ରଶାସନ ଆଖିରେ ଦେଖାଯାଉନି ନୂଆପଡ଼ା ଜିଲ୍ଲା ଖଡ଼ିଆଲୁ ଗଣେଶ ରଣାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।